ମୁଁ ଏବେ ଯାଏଁ ଜାଣିପାରୁନି ଆପଣଙ୍କୁ କାହିଁକି ଲାଗୁଥିଲା ଯେ ମୁଁ BSNLକୁ ସପୋର୍ଟ କରୁନାହିଁ ବୋଲି। ମୋ ପାଖରେ ବର୍ତ୍ତମାନ ତିନୋଟି ଫୋନ୍ ଅଛି, ଗୋଟେ ଫୋନ୍ରେ ମୁଁ ଭିଡ଼ିଓ ରେକର୍ଡିଂ କରୁଛି, ସେଥିରେ ମୋର ଜିଓ ସିମ୍ ପଡ଼ିଛି, ଏଥିରେ ମୋର BSNL ସିମ୍ ପଡ଼ିଛି। ଏଇଟା ଦେଖନ୍ତୁ, ମୁଁ ନିଜେ ଗୋଟେ BSNLର ୟୁଜର୍, ଆଉ ଏଥିରେ ଗୋଟେ VI ଆଉ ଏୟାରଟେଲ୍ ସିମ୍ ପଡ଼ିଛି। ଆଉ ଏମିତି ଆପଣ କହିବେନି ଯେ ମୁଁ BSNLକୁ ସପୋର୍ଟ କରୁନି ବୋଲି। ଯଦି ସପୋର୍ଟ କରିନଥାନ୍ତି ମୁଁ ନିଜେ କେମିତି BSNLର ୟୁଜ୍ କରିଥାନ୍ତି। ହେଲେ ଏବେ ବାଏ ବାଏ ଜିଓ, ଏୟାରଟେଲ, ଭୋଡାଫୋନ୍, ଆଇଡିଆ ବି। ତେବେ BSNL ବହୁତ ସାରା ଏରିଆରେ 4G କଭରେଜ ଦେବାକୁ ଯାଉଛି। କ'ଣ ଆସିଛି ଅପଡେଟ୍ BSNL ସିମ୍ ନେଇ? ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବହୁତ ସାରା ଲୋକମାନେ ମୋତେ କମେଣ୍ଟ କରୁଥିଲେ, ଭାଇ ଆପଣ କେଉଁ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଏବେ ଆପଣ ଜାଣିକି ଗଲେ ମୁଁ କେଉଁ କେଉଁ ସିମ୍ ବ୍ୟବହାର କରୁଛି ବୋଲି। କିନ୍ତୁ ଏବେ ଯେଉଁ ଭିଡ଼ିଓର ମେନ୍ ଟପିକ୍, ବର୍ତ୍ତମାନ ବାଏ ବାଏ ଜିଓ, ଏୟାରଟେଲ, VI ମାନେ ଭୋଡାଫୋନ୍, ଆଇଡିଆ, କାହିଁକି ନା ସେମାନେ ତାଙ୍କ ପ୍ଲାନ୍ର ପ୍ରାଇସ୍ ହାଇ ଲେବୁଲ୍ କରିସାରିଛନ୍ତି। ଆଉ ଆଜିକା ଡେଟ୍ରେ କେହି ବି ଚାହୁଁନାହାନ୍ତି, ଏମିତିକି ମୁଁ ବି ଚାହୁଁନି ଏତେ ଟଙ୍କା ଖର୍ଚ୍ଚ କରିକି ରିଚାର୍ଜ କରିବା ପାଇଁ। କିନ୍ତୁ ଏ ପର୍ଯ୍ୟନ୍ତ ହେଲାଣି BSNLର ରିଚାର୍ଜ ପ୍ଲାନ୍ ଯେତିକି ଥିଲା ସେତିକି ହେଇକି ଅଛି, ପ୍ଲସ୍ ଏବେ ବି ଆହୁରି ନୂଆ ନୂଆ ଶସ୍ତା ପ୍ଲାନ୍ ସେ ଲଞ୍ଚ କରି ଚାଲିଛି। ତ ଆମମାନଙ୍କ ଭିତରେ କନଫ୍ୟୁଜନ୍ ଥିଲା ଯେ ଆମେ ଯଦି ଗୋଟେ BSNL ସିମ୍ କିଣିବା ତାହେଲେ ପ୍ରୋବ୍ଲେମ୍ କ'ଣ ହେଉଛି। ପ୍ରୋବ୍ଲେମ୍ ଏଇଆ ହେଉଛି, ଗୋଟେ ଗୋଟେ ଜାଗାରେ ନେଟୱାର୍କ ରହୁନି, ଇଣ୍ଟରନେଟ୍ ଠିକ୍ସେ ଚାଲୁନି, କଲ୍ କେତେବେଳେ ହେଉଛି ତ କେତେ କେତେ ଜାଗାରେ କଲ୍ ଡିସ୍କନେକ୍ଟ ହେଇଯାଉଛି, କଲ୍ ମ୍ୟୁଟେଡ୍ ହେଇଯାଉଛି। ମୁଁ ସବୁ ଏରିଆ କହୁନି, ମୁଁ ମୋ ସିମ୍ର ଏକ୍ସପିରିଏନ୍ସ କଥା ଜଣାଉଛି, ମାନେ ମୋ BSNL ସିମ୍ରେ ମୁଁ ଯେଉଁ କିଣିଛି ଆମ ଏରିଆକୁ ନେଇ କେମିତି ପ୍ରୋବ୍ଲେମ୍ ହେଉଛି, ଏଇଭଳି ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଆମ ଏରିଆରେ ବି ବହୁତ ସାରା ଲୋକ BSNL ୟୁଜ୍ କରୁନଥିଲେ, ଏଇଟା ହେଉଛି ଜିନିଷ। ତାପରେ ଯେମିତିକି ମୁଁ ଜଣାଇଥିଲି, ଆମ ଏରିଆରେ ଏ ପ୍ରୋବ୍ଲେମ୍ ବି ହେଉଥିଲା, ଯେତେବେଳେ କରେଣ୍ଟ ପଳାଉଥିଲା କିମ୍ବା ମେଘ ଘଡ଼ଘଡ଼ି ମାରୁଥିଲା ସେତେବେଳେ କ'ଣ ହେଉଥିଲା ନା BSNL ସିମ୍ ବି ନେଟୱାର୍କ ପଳାଉଥିଲା, ମାନେ BSNL ନେଟୱାର୍କ ବନ୍ଦ ହେଇଯାଉଥିଲା କି କ'ଣ ହେଉଥିଲା କି ଜାଣି BSNLର ନେଟୱାର୍କ ପଳାଉଥିଲା। ଆଉ ମୁଁ ଆମେ ବି ବହୁତ ସାରା ଲୋକ ଯେଉଁମାନେ ଆମ ଏରିଆରେ BSNL ୟୁଜ୍ କରୁଛୁ ଆମେ ବି କମ୍ପ୍ଲେନ୍ କରିଥିଲୁ, କିନ୍ତୁ ସେଇଟା ସର୍ଟ ଆଉଟ୍ ହେଉନଥିଲା। ସେମାନେ କହୁଥିଲେ ହଁ ଆମେ ରିକ୍ୱେଷ୍ଟ ରଖୁଛୁ ବହୁତ ଜଲ୍ଦି ସଲ୍ଭ ହେଇଯିବ, କିନ୍ତୁ ହେଉନଥିଲା। କିନ୍ତୁ ଏବେ ଯେଉଁ ଗୋଟେ ବଡ଼ ଅପଡେଟ୍ ଆସିସାରିଛି, ଯାହାକି BSNLର ନେଟୱାର୍କ କାମ ବର୍ତ୍ତମାନ ଟାଟା ସମ୍ଭାଳିବାକୁ ଯାଉଛି, ଆଉ ବହୁତ ଜଲ୍ଦି, ମାନେ କହିବାକୁ ଗଲେ ଯାହାକି ଗୋଟେ ଅପଡେଟ୍ରେ ଗୋଟେ ଆର୍ଟିକାଲ ମୁଁ ପଢ଼ିଥିଲି, ଯେଉଁ ଆର୍ଟିକାଲ ଇଣ୍ଡିଆ ନ୍ୟୁଜ୍ରେ ଗୋଟେ ଆର୍ଟିକାଲ ସେଥିରେ ଲେଖା ହେଇଥିଲା, ଅକ୍ଟୋବର ମାସ ଲାଷ୍ଟ ନହେଲେ ନଭେମ୍ବର ମନ୍ଥ ଫାର୍ଷ୍ଟରୁ ପ୍ରାୟ ବହୁତ ସାରା ଏରିଆରେ BSNL 4G ଆଭେଲେବୁଲ୍ ହେବାକୁ ଯାଉଛି। ମାନେ ପ୍ରାୟ କହିବାକୁ ଗଲେ ଗଳି ଗଳିରେ ବି ଆପଣ BSNLର 4G ପାଇଯାଇପାରିବେ। ତ ଯଦି ଆପଣ ଏବେ କିଛିଟା ଏରିଆରେ ତ ଆପଣ ଜାଣିଥିବେ ଯେଉଁଠି ବଢ଼ିଆ ଚାଲିଛି ସେଠି ବର୍ତ୍ତମାନ BSNL ସିମ୍ କିଣିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଗଲାଣି। ତ ଏବେ ବି ଯଦି ଆପଣଙ୍କ ପାଖରେ କୌଣସି ଗୋଟେ ଏୟାରଟେଲ୍ ସିମ୍ ଅଛି କିମ୍ବା କୌଣସି ଗୋଟେ VI ସିମ୍ ଅଛି କିମ୍ବା ଜିଓ ସିମ୍ ଅଛି, ଯଦି ଆପଣ ପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି ଆରାମସେ ତାକୁ ସେଠିକି ପୋର୍ଟିଂ କରିନିଅନ୍ତୁ। କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ ମେନ୍ସନ୍ କରୁଛି, ଯଦି ଏଇଟା ମାନେ ଏଇଟା ଗୋଟେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ମେନ୍ସନ୍ କରୁଛି ଆପଣଙ୍କୁ, ଆପଣ କେହି ମାନେ ନହେଲେ କହିବେନି ଯେ ମୁଁ ସପୋର୍ଟ କରୁନି ବୋଲି, ସପୋର୍ଟ କରୁଛି ବୋଲି ଏତେ ସାରା ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣଙ୍କ ଏରିଆରେ BSNL ସିମ୍ ଭଲ ମାନେ BSNL ନେଟୱାର୍କ ଭଲ ଆସୁଛି ତାହେଲେ ଆରାମସେ ୟୁଜ୍ କରିପାରିବେ, କିନ୍ତୁ ଯଦି ଆପଣଙ୍କ ଏରିଆରେ ଠିକ୍ ଠାକ୍ ସେ ନେଟୱାର୍କ ଆସୁନି, କିଛି ପ୍ରୋବ୍ଲେମ୍ ହେଉଛି ଆମ ଏରିଆରେ, ଯେମିତି ଲାଇନ୍ ପରେ ପ୍ରୋବ୍ଲେମ୍ ହେଉଛି ସେମିତି ଯଦି ହେଉଛି ତାହେଲେ ଆପଣ ବି ଏବେ ବି ପୋର୍ଟିଂ କରିଦିଅନ୍ତୁ, BSNLକୁ ପୋର୍ଟ କରିଦିଅନ୍ତୁ। ନହେଲେ ଯଦି ଆପଣ ପୋର୍ଟ କରିବାକୁ ଚାହୁଁନାହାନ୍ତି ନୂଆ ସିମ୍ ଗୋଟେ କିଣି ଆଣନ୍ତୁ, ଆଉ ସେଇଟାକୁ ବର୍ତ୍ତମାନ ସେକେଣ୍ଡାରୀ ସିମ୍ ହିସାବରେ ବ୍ୟବହାର କରନ୍ତୁ, ସେକେଣ୍ଡାରୀ ସିମ୍ ହିସାବରେ ବ୍ୟବହାର କରନ୍ତୁ। ଆଉ ଯେତେବେଳେ ଆପଣଙ୍କ ଏରିଆରେ ନେଟୱାର୍କ ଠିକ୍ ଠାକ୍ ହେଇଯିବ ଦେନ୍ ସେ ସିମ୍କୁ ଆପଣ ମାନେ ପରମାନେଣ୍ଟ ସିମ୍ ଭାବରେ ବ୍ୟବହାର କରିବେ। ବାସ୍ ଏଇଟା ମୋର ଓପିନିଅନ୍ ଥିଲା। ବହୁତ ଜଲ୍ଦି BSNL ନେଟୱାର୍କ ଏବେ ସବୁ ଗଳିକନ୍ଦିରେ ହେବାକୁ ଯାଉଛି, ତ ଯଦି ଆପଣ ଏବେ କିଣିବା ପାଇଁ ଚାହୁଁଛନ୍ତି ଆରାମସେ ଯାଇ କିଣି ଆଣନ୍ତୁ, କାହିଁକିନା ହେଇପାରେ ଆଗକୁ ସିମ୍ର ଦାମ୍ ଟିକେ ବଢ଼ିଯାଇପାରେ। ତ ଏବେ ଯଦି ଆପଣ ଚାହୁଁଛନ୍ତି କିଣିବା ପାଇଁ ଆରାମସେ କିଣି ନେଇପାରିବେ। ଆଉ ହଁ, BSNL 4G ଯେଉଁ ଲେଖା ହେଇଥିବ ସିମ୍ରେ, ମାନେ ଗୋଟେ ଅରେଞ୍ଜ କଲର୍ ଆଉ ୟେଲୋ କଲର୍ ଟାଇପ୍ର ସେ ସିମ୍ଟା, ମାନେ ସେଇ ସିମ୍ଟା କିଣିବେ। ଗୋଟେ ବ୍ଲୁ କଲର୍ର ଯେଉଁଟା ଆସୁଛି ସ୍କାଏ କଲର୍ର, ସେଥିରେ ଖାଲି BSNL 3G ଲେଖା ହେଇଛି, ସେଇଟା କିଣିବେନି। ଯେଉଁ ଜାଗାରେ ବି ଆପଣ କିଣିବାକୁ ଯାଉଛନ୍ତି BSNL 4G ଲେଖା ହେଇଥିବ ସେଇ ଜାଗାରେ ସେଇ ସିମ୍ଟା ଆପଣ କିଣି ନେଇପାରିବେ। ଆଉ କିଛି କିଛି ସିମ୍ ତ ଅଲରେଡ଼ି 5G ରେଡ଼ି ଲେଖା ହେଇକି ଆସିଗଲାଣି, ସେଇଟା ବି ଯଦି ଆପଣଙ୍କ ଘରେ ମିଳୁଛି ତାହେଲେ ଆପଣ ସେଇଟା ବି କିଣି ନେଇପାରିବେ, ସେଥିରେ ଆପଣ 4G ୟୁଜ୍ କରିପାରିବେ ଯେତେବେଳେ ଆପଣଙ୍କ ଏରିଆରେ 4G ଆସିବ। କିନ୍ତୁ ଯେତେବେଳେ ଯେଉଁ BSNL 3G ଲେଖା ହେଇଛି ଯେଉଁ ବ୍ଲୁ କଲର୍ ସିମ୍, ସେଇଟା କିଣିବେନି। ଯଦି କିଣିବେ ଆପଣ 5G ରେଡ଼ି କିଣିବେ, ନହେଲେ କିଣିବେ ଯଦି ୟେଲୋ ଅରେଞ୍ଜ କଲର୍ର ଗୋଟେ 4G ଲେଖା ହେଇଥିବ BSNL 4G, ସେଇଟା କିଣିବେ।